24 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ପ୍ରଶ୍ନ। ଦାଦନ ଖଟିବାକୁ ଯାଇ ଚାଲିଗଲା ଦୁଇ ଭାଇଙ୍କ ଜୀବନ। ଘରର ଦୁଇ ଭିଣ୍ଡିଆ ପୁଅକୁ ହରାଇଲେ ପରିବାର ଲୋକେ। ଜଣଙ୍କର ରାୟଗଡ଼ା ମେଡିକାଲ ଓ ଅନ୍ୟ ଜଣଙ୍କର ମୋହନା ମେଡିକାଲରେ ମୃତ୍ୟୁ ହୋଇଛି। କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଇଥିଲେ। ଆନ୍ଧ୍ରର ବିଶାଖାପାଟଣା ଯାଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ମକାପଦର ଗାଁର ଦୁଇ ଭାଇ ଗଙ୍ଗାଧର ମାଝୀ ଓ ମହେଶ୍ୱର ମାଝୀ ବିଶାଖାପାଟଣା ନିକଟ ପାଲମନପେଟା ସ୍ଥିତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେଠାରେ କିଛି ଦିନ ହେବ ଦେହ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ଚିକିତ୍ସା ନ କରିବାକୁ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଧାର ଉଦ୍ଧାର କରି ଘରକୁ ଆସି ଏଠାରେ ଚିକିତ୍ସିତ ହେଉଥିଲେ। ରବିବାର ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିବା ବେଳେ ରବିବାର ରାତିରେ ମହେଶ୍ୱରଙ୍କ ମୃତ୍ୟୁ ହୋଇଛି। ସବୁଠୁ ସ୍ପର୍ଶକାତର ଘଟଣା ହେଉଛି ଉଭୟ ଦାଦନ ନାବାଳକ। ଚବିଶ ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ପ୍ରଶ୍ନ। ଦାଦନ ଖଟିବାକୁ ଯାଇ ଚାଲିଗଲା ଦୁଇ ଭାଇଙ୍କ ଜୀବନ। ଘରର ଦୁଇ ଭେଣ୍ଡିଆ ପୁଅକୁ ହରାଇଲେ ପରିବାର ଲୋକେ। ଜଣଙ୍କର ରାୟଗଡ଼ା ମେଡିକାଲ ଓ ଅନ୍ୟ ଜଣଙ୍କର ମୋହନା ମେଡିକାଲରେ ମୃତ୍ୟୁ ହୋଇଛି। କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଇଥିଲେ। ଆନ୍ଧ୍ରର ବିଶାଖାପାଟଣା ଯାଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ମକାପଦର ଗାଁର ଦୁଇ ଭାଇ ଗଙ୍ଗାଧର ମାଝୀ ଓ ମହେଶ୍ୱର ମାଝୀ ବିଶାଖାପାଟଣା ନିକଟ ପାଲମନପେଟା ସ୍ଥିତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେଠାରେ କିଛିଦିନ ହେବ ଦେହ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ଚିକିତ୍ସା ନ କରିବାରୁ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଧାର ଉଦ୍ଧାର କରି ଘରକୁ ଆସି ଏଠାରେ ଚିକିତ୍ସିତ ହେଉଥିଲେ। ରବିବାର ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିବା ବେଳେ ରବିବାର ରାତିରେ ମହେଶ୍ୱରଙ୍କ ମୃତ୍ୟୁ ହୋଇଛି। ସବୁଠୁ ସ୍ପର୍ଶକାତର ଘଟଣା ହେଉଛି ଉଭୟ ଦାଦନ ନାବାଳକ। ରାୟଗଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ମୃତ୍ୟୁଞ୍ଜୟ, ରାଜ୍ୟରେ ଚାକିରି ନାହିଁ ଯେଉଁଥିପାଇଁ ଦାଦନ ଖଟିବାକୁ ଏଇଭଳି ଭାବରେ ଅନେକ ଯାଉଛନ୍ତି, ଶବ ହୋଇଫେରୁଛନ୍ତି, ଅକର୍ମଣ୍ୟ ହୋଇ ଫେରୁଛନ୍ତି ଏବଂ ଅନେକ ସମୟରେ ଫସି ରହିଥିବାର ଚିତ୍ର ବି ଆମେ ଦେଖନ୍ତି। ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇ ଦୁଇଟି ଭେନ୍ଦିଆ ପୁଅଙ୍କୁ ବର୍ତ୍ତମାନ ପରିବାର ହରାଇଛନ୍ତି, ଇଏର ରାଜ୍ୟ ସରକାରଙ୍କ ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିହାତି ଭାବେ ଯଦି କହିବା, ଦେଖନ୍ତୁ ଦୁର୍ଗମ ଅଞ୍ଚଳ ଯାହା କହିବା, ରାୟଗଡ଼ା ଏକ ଉପାନ୍ତ ଦୁର୍ଗମ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ପ୍ରଶାସନ ହେଉ କି ବିଭାଗ ହେଉ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, କୌଣସି ଠୋସ୍ ପଦକ୍ଷେପ ଏ ଦିଗରେ ନେଉନାହାନ୍ତି। କାରଣ ଜିଲ୍ଲାରେ ନିଯୁକ୍ତିର ଅଭାବ ଦେଖାଦେଉଛି, ଯାହାଫଳରେ ଏ ଅଞ୍ଚଳର ପିଲାମାନେ ବାହାର ରାଜ୍ୟକୁ ବାରମ୍ବାର ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠାରୁ ତାଙ୍କ ମୃତ ଶରୀର ଘରକୁ ଫେରୁଛି। ଏ ଚିତ୍ର କେଉଁଠି ନା କେଉଁଠି ସବୁ ସମସ୍ତ ମହଲରେ ଲୋକମାନଙ୍କୁ ବିଚଳିତ କରୁଛି ଏବଂ କାଲି ଯେଉଁ ଦୃଶ୍ୟ ଆମକୁ ସାମ୍ନାରେ ଆସିଥିଲା, ଯେଉଁ ଦାଦନ ଖଟିବାକୁ କାଶୀପୁର ଅଞ୍ଚଳର ପୋଡ଼ାପାଡ଼ି ଅଞ୍ଚଳର ଦୁଇଟି ଯୁବକ ତିନି ମାସ ପୂର୍ବରୁ ଯାଇଥିଲେ, ବିଶାଖାପାଟଣା ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ସେମାନେ କାମ କରୁଥିଲେ ଏବଂ ଯେଉଁ ଆଇସ୍ ଚାମ୍ବରରେ ସେମାନଙ୍କୁ କାମ କରାହେଉଥିଲା, ତାଙ୍କୁ କୌଣସି ସୁରକ୍ଷା ବା ସେଫ୍ଟି ଦୃଷ୍ଟିରୁ କୌଣସି ଜୋତା କିମ୍ବା ଗ୍ଲୋଭ୍ସ ମଧ୍ୟ ସେମାନଙ୍କୁ ଦିଆଯାଇନଥିଲା ଏବଂ ଯାହାଫଳରେ ସେମାନେ ଅତ୍ୟଧିକ ଥଣ୍ଡା ଯୋଗୁଁ ଏପରି ଘଟଣା ଏପରି ମୃତ୍ୟୁବରଣ କରିଛନ୍ତି। କାଲି ଯେତେବେଳେ ସେମାନେ ଆସି ପ୍ରଥମେ ଟ୍ରେନ୍ ଯୋଗେ ଲୁଚିକି ସେଠାରୁ ପଳାଇ ଆସିଥିଲେ, କାରଣ ମାଲିକ ତାଙ୍କୁ ଖାଇବା ପିଇବା ସହିତ ଚିକିତ୍ସାଗତ ଅବହେଳା ମଧ୍ୟ କରିଥିବାର ସେମାନେ ଆମକୁ କହିଥିଲେ। ଯାହା ଯେଉଁ ବ୍ୟକ୍ତି ଯେଉଁ ଯୁବକ ଆଜି ମରିଛନ୍ତି, ଆମେ ମଧ୍ୟ କାଲି ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟାରେ ସେ ସିଧାସଳଖ କହିଛନ୍ତି ଯେ ଯେଉଁ କମ୍ପାନୀରେ ସେ ଚାକିରି କରୁଥିଲେ ସେଠାରେ ତାଙ୍କୁ ଅବହେଳାର ଶିକାର କରାଯାଇଥିଲା ଏବଂ ଖାଇବା ପିଇବା ସହିତ ମାଲିକ ସେମାନଙ୍କୁ ଦରମା ମଧ୍ୟ ଦେଉନଥିଲେ। ଯେଉଁ ପାଲମପେଟାଠାରେ ବିଶାଖାପାଟଣାର ପାଲମପେଟା ଅଞ୍ଚଳରେ ଯେଉଁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ସେ କାମ କରୁଥିଲେ ଏବଂ କାଲି ଯେଉଁ ଯେତେବେଳେ ସେ ରେଳ ଯୋଗେ ଆସିକି ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲେ ସେତେବେଳେ ସେଠାରେ ତାଙ୍କୁ ସେ ବେହୋସ ହୋଇଯାଇଥିଲେ ଏବଂ ରେଳ ବିଭାଗର ପୋଲିସ କର୍ମଚାରୀ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପ୍ରଥମେ କାଲି ଯେଉଁ ନାବାଳକ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯେଉଁ ମୃତ୍ୟୁ ହେଲା ପରେ ଯେଉଁ ଗଙ୍ଗାଧର ଯିଏ ଯାଙ୍କର ମୃତ୍ୟୁ ହୋଇଥିଲା କାଲି, ଗତକାଲି ମୃତ୍ୟୁ ହେଲା ପରେ ଗଙ୍ଗାଧର ମାଝୀଙ୍କର ତାଙ୍କ ଭାଇ ପ୍ରତିକ୍ରିୟା ରଖିଛନ୍ତି ଆମ ସାଙ୍ଗରେ, କାର୍ତ୍ତିକ ମାଝୀ, ଯିଏକି ତାଙ୍କର ଯେଉଁ ଜାଗା ଜମି ଯେଉଁ ଉତ୍କଳ ଆଲୁମିନିୟମ କମ୍ପାନୀ ହେଇଛି ସେଠାରେ
पंदर रु कोड़े एकर जमी तर किंतु परिवार रे क्या को आज पर्यंत चाकरी खंडे मिललाने जहाँफल से मैंने प्रशासन ठार् प्रतारणा पाई प्रतारणा जो एपरी घटी जहाँ पेटपाटनाई से बाहर राज्य को बारंबार ये दृश्य देखा मिलूँ उपात दुर्गम अंचल पेटपाटनाई से बाहर राज्य को दादन खटिबा को जाऊँ आटार शब हो घर को फेर ये चित्र कौटिना कौटी सारा जिला एवं राज्य को विचलित तो कर जो चबीश वर्ष स्थिर सरकार बीजेडी सरकार को कौटिना कौटि काठगड़ा को टाणला पर दृश्य देखा मिलूँ एपरी घटना बारंबार घटुले श्रम विभाग पक्षर कौन ठोस पदक्षेप निया जहाँफल यहपरी दृश्य देखा मिलूँ काली जो आज जो युवक मरी अवस्था रायगढ़ जिला चिकित्सा चिकित्सा होगा समय ही गुरुत्वपूर्ण थी सी प्रतिक्रिया ठीक से आमको दे पार अवस्था एत गुरुत्व थी ब्रह्मपुर स्थानातरण कराइला बाटर ही बाटर हिं मृत्यु घटा ब्रह्मपुर से पहुँच पार ना स्थित निहाती जना जा किपरी अवहेलार शिकार होती दुर्गम अंचल आदिवासी पिला माने दुर्गम अंचल पेटपाटना पाए जो माने बाहर राज्य को जाऊँ आटे मृत्यु शरीर आसी परिवार पाखरे पहुँचुची परिवार लोकंर जो दुख जो कोह जो कांद बबाड़ी जो परिस्थिति वर्तमान अच्छी ता आखिरे देखिए सही हेब ना। जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।